ମିନତି ଡରି ଡରି ଦ୍ୱିତୀୟ ଥର ପିଲାଟି ଚାହିଁଥିଲା ଯେ ସେହି ଝିଅ ପ୍ରଥମରେ ଝିଅ ଓ ତାପରେ ଝିଅଟି ହେବାରୁ ତାର ସ୍ୱାମୀ ମହେଶର ମନ ଭାରି ଦୁଃଖ। ମହେଶର ମନ ଦୁଃଖ ଦେଖି ମିନତି କହୁଛି, କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା। ସମସ୍ତେ କହୁଛନ୍ତି ଝିଅ ପୁଅ ସମାନ, ତୁମେ କାହିଁ ମନ ଦୁଃଖ କରୁଛ? ଆମ ଝିଅମାନେ ବି ପୁଅମାନଙ୍କ ଭଳିଆ ସବୁ କାମ କରିବେ। ମିନତିର କଥା ଶୁଣି ମହେଶ ଅଧା ହସି କହୁଛି, ଆଲୋ, ସୁରୁଜ ଥିବା ଯାଏ ଝିଅଟିର ବଳ, ସୁରୁଜ ବୁଡ଼ିଗଲେ ଝିଅଟିର ସାହସ ସରିଗଲା ଆଉ ବାପ ମାଙ୍କର ଭୟ ଆସିଗଲା। ତୁ ଦେଖୁନୁ, ବଡ଼ ଭାଇଙ୍କର 2ଟି ପୁଅ, ତାଙ୍କ ବଡ଼ ପୁଅ ରାତି 9-10ଟାରେ ଟ୍ୟୁସନ୍ ସାରି ଏକା ଘରକୁ ଆସୁଛି। ତୁ ତ ଝିଅଙ୍କୁ ଏକା ଛାଡ଼ି ପାରିବୁ ନା? ତୋର କେହି ପୁଅ ଅଛି ଯେ ତୋ ଝିଅମାନଙ୍କର ସାହା ହେବ? ମିନତି ମହେଶର କଥା ଶୁଣି ବହୁତ ମନ ଦୁଃଖ କରୁଥାଏ ଓ ଭାବୁଥାଏ, ବଡ଼ ଭାଇଙ୍କର ପୁଅମାନେ ମୋ ଝିଅମାନଙ୍କର ସାହା ହେବେ ତ? କେଜାଣେ, ପ୍ରଥମରୁ 2 ଭାଇଙ୍କର ପଟୁନାହିଁ, ଏବେ ତାଙ୍କ ପିଲାମାନେ କ'ଣ କରିବେ କିଏ ଜାଣେ। ଆସ୍ତେ ଆସ୍ତେ ପିଲାମାନେ ବଡ଼ ହେଲେ। ମହେଶର ବଡ଼ ଝିଅ ଶୁଭ ଓ ତା ବଡ଼ ଭାଇଙ୍କର ସାନ ପୁଅ ଗୁଡୁ ଏକା ସ୍କୁଲରେ ଗୋଟେ କ୍ଲାସରେ ପଢ଼ନ୍ତି। ଶୁଭ ଗୁଡୁ ଠାରୁ ଭଲ ନମ୍ବର ରଖେ, ସେଥିପାଇଁ ଗୁଡୁକୁ ଘରେ ବହୁତ କଥା ଶୁଣିବାକୁ ପଡ଼େ। ଗୋଟିଏ ଝିଅ ତତେ ସବୁବେଳେ ଆଗେଇ ଯାଉଛି, ତୁଟା ଗଧରେ ଗୁଡୁ। ଏମିତି ବହୁତ କଥା ଶୁଣି ଗୁଡୁର ଶୁଭ ଉପରେ ଭାରି ରାଗ। ସମୟ ଚକ୍ରରେ ପିଲାମାନେ ବଡ଼ ହେଲେ, ସେମାନେ ଯୁବାବସ୍ଥାରେ ପହଞ୍ଚିଲେ, କିନ୍ତୁ ଗୁଡୁଟା ଯେଉଁ ଗଧ ସେଇ ଗଧ ହୋଇ ରହିଲା। ଶୁଭ ସବୁବେଳେ ତାକୁ ଆଗେଇ ଯାଉଥିବାରୁ ଦିନେ ଗୁଡୁ ରାଗି ଶୁଭକୁ କହିଲା, ଆରେ, ତୁ ଝିଅଟା, ଏତେ କ'ଣ ଭାଉ ଖାଉଛୁ? ତୁ ମନେ ମନେ ଭାବୁଛୁ ସବୁ ଜିତିଗଲୁ, ଆଉ କିଛି ଦିନ ପରେ ବାହାଘର ହୋଇଗଲେ ମୋ ଭଳି ଗୋଟେ ପୁଅ କଥାରେ ଉଠବସ ହେବୁ। ସେତେବେଳେ ନା ଥିବ ତୋର ସ୍ୱାଧୀନ, ନା ତୋ ବାପା ମାଙ୍କର ଅଧିକାର। ଶୁଭ କହିଲା, କାହିଁକି? ବାହାଘର ପରେ କ'ଣ ମୋର ନିଜସ୍ୱ ବୋଲି କିଛି ରହିବ ନାହିଁ କି? ମୋ ବାପା ମା କ'ଣ ମୋ ଠାରୁ ଦୂରେଇ ଯିବେ କି? ଆରେ, ତୁ ବୋଧେ ଜାଣିନୁ, ସରକାର ନିୟମ କରିଛନ୍ତି ଝିଅ ପୁଅ ସମାନ। ମୋର ତୋ ଭଳିଆ ସବୁ ନିୟମ ସମାନ ରହିବ। ଗୁଡୁ ବହୁତ ଜୋରରେ ହସିଲା। ହସି ହସି କହିଲା, ନିୟମ ଦେଖାଉଛୁ? ଆରେ, ବାହାଘର ପରେ ଝିଅମାନଙ୍କର ଟାଇଟେଲ ଚେଞ୍ଜ ହେଇଯାଏ। ଏମିତିରେ ବି ତୋ ପାଖରୁ ଜନ୍ମିତ ପିଲାମାନେ ତୋ ବାପ ଘର ନୁହେଁ, ତୋ ଶାଶୁ ଘର ବଂଶ ପରିଚୟରେ ନାମକରଣ ହେବେ। ଆଉ ରହିଲେ ତୋ ବାପା ମା, ସବୁ ଝିଅଙ୍କର ପ୍ୟାରେଣ୍ଟସ୍ ମାନେ ଝିଅମାନଙ୍କ ଉପରେ ବଢ଼ି ବଢ଼ି 20ରୁ 25 ବର୍ଷ ମୋ ଛୁଆ ବୋଲି କହନ୍ତି। ବାହାଘର ପରେ ତାଙ୍କର ସେଇ ଛୁଆକୁ ଘରକୁ ଡାକିବା ପାଇଁ କି ଦେଖା କରିବା ପାଇଁ ମୋ ଭଳି ଗୋଟେ ପୁଅଠୁ ପରମିଶନ ଆଣନ୍ତି, ଜାଣିଛୁ? ଏସବୁ ଶୁଣି ଶୁଭର ଆଖି ଛଳଛଳ ହୋଇଗଲା। ସେ ମୂକ ହୋଇଗଲା, କିଛି କହିପାରିଲା ନାହିଁ। ଶୁଭ ଦୀର୍ଘ ନିଶ୍ୱାସ ଛାଡ଼ି ରାଗରେ ଥମଥମ ହୋଇ ବଡ଼ ପାଟିରେ କହିଲା, ନା, ମୁଁ ଏସବୁ ନିୟମ ମାନିବି ନାହିଁ। ମୁଁ ମୋ ବାପା ମାଙ୍କ ପାଖରେ ରହିବି। ମୁଁ ଗୋଟିଏ ପୁଅକୁ ବାହା ହୋଇ ମୋ ଘରକୁ ଆଣିବି। ମୋ ବଂଶର ଚିହ୍ନରେ ମୋ ପିଲାମାନଙ୍କର ନାମକରଣ କରିବି। ଏମିତି ନିୟମ କ'ଣ ପାଇଁ ହୋଇଛି? ନାରୀ ପିଲାର ଜନ୍ମଦାତ୍ରୀ, ତା ପିଲାର କିଛି ବି ସଂଜ୍ଞା ତା ମା ବଂଶରୁ ଦିଆଯିବନି। ଯେଉଁ ବାପା ମାଙ୍କର ପୁଅ ନାହିଁ, ଝିଅ ପୁଅର ଫରକ ନ ଦେଖି ସେମାନେ ତାଙ୍କର ଆଗତ ଭବିଷ୍ୟତ ସବୁକିଛି ଝିଅମାନଙ୍କ ଉପରେ ଛାଡ଼ି ଦେଇଥାନ୍ତି। ବୃଦ୍ଧା କାଳରେ ତାଙ୍କର ଆଶା ବାଡ଼ି ହେବ ବୋଲି ଭାବନ୍ତି। ଜୀବନରେ ଶେଷ କାଳରେ ସେମାନେ ଏକୁଟିଆ କାଟିବେ। ସେମାନଙ୍କ ଉପରେ ଏତେ କଠୋର ଦଣ୍ଡ କ'ଣ ସେମାନେ ଝିଅ ଜନ୍ମ କରିଛନ୍ତି ବୋଲି ଭୁଲ କରିଛନ୍ତି? ପୁଣି ଥରେ ଗୁଡୁ ମୁରୁକି ହସି କହୁଛି, ଆରେ, ଏହା ଭଗବାନଙ୍କର ନିୟମ। ତୁ ଶୁଣିନୁ କି ଗୁରୁବାର ଓଷା ଦିନ ଟିଭିରେ ଦିଏ କ'ଣ ପୁରାଣ ତ ସେଇଟା? ହଁ, ଲକ୍ଷ୍ମୀ ପୁରାଣ। ସେଥିରେ ଲେଖା ଅଛି, ବିଭା ହୋଇଥିବା ଝିଅ କେବେ ବାପଘର ଲକ୍ଷ୍ମୀ ଭୋଗ ଖାଇବ ନାହିଁ। ବାହାଘର ପରେ ବାପଘରେ ତତେ କୁଣିଆ ବୋଲି କହିବେ। ବୁଝିଲୁ ମୋ ଆଉ ତୋ ଭିତରେ କେତେ ଫରକ? ଶୁଭ ବହୁତ ମନ ଦୁଃଖ କରି ସେଠାରୁ ପଳାଇ ଆସିଲା। ଘରକୁ ଆସି ତା ମାଙ୍କୁ ସବୁ ଟିକନିକ କହିଲା। ତା
ତା ମାଆ ଠାରୁ ସଂସାର ସବୁ ନିୟମ ବିଷୟରେ ଶୁଣିଲା। ତାପରେ ସେ ନିଜକୁ ବହୁତ ଛୋଟ ଦୁର୍ବଳ ଓ ତା ବାପା ମାଆଙ୍କର ଗୋଟିଏ ନିପାର୍ଥକ ପିଲା ବୋଲି ଭାବିଲା। ଶୁଭ ମନରେ ବହୁତ ଅଭିମାନ ତାର ଠାକୁରଙ୍କ ଉପରେ। ଯେଉଁ ଠାକୁରଙ୍କୁ ସେ ଏତେ ଭକ୍ତି ଓ ପୂଜା କରୁଥିଲା, ତାଙ୍କ ନିୟମ ବିଷୟରେ ଜାଣି ସେ ବହୁତ ମନେ ମନେ ଭାଙ୍ଗି ପଡ଼ିଥାଏ। ମନେ ମନେ କହୁଥାଏ, ହେ ପ୍ରଭୁ, ତୁମ ନିୟମରେ ଗୋଟିଏ ମା ତାର ପୁଅକୁ 10 ମାସ ଓ ଝିଅକୁ ବି 10 ମାସରେ ଜନ୍ମ ଦିଏ। ମା ବାପା କେବେ ଝିଅ ବୋଲି ଭାବି ତାର ପାଳନ ପୋଷଣରେ ଅବହେଳା କରନ୍ତି ନାହିଁ। ହେଲେ ଗୋଟେ ଝିଅ ଜନ୍ମ କରିଥିବା ବାପା ମାଙ୍କ ପାଇଁ ଏତେ କଷ୍ଟ କାହିଁ? ତାଙ୍କ ବଂଶ କ'ଣ ଆଗକୁ ଯିବ ନାହିଁ? ସେଥିପାଇଁ ଝିଅଟିଏ ହେଲେ ଗୋଟିଏ ପରିବାରରେ ସେତିକି ଖୁସି ନଥାଏ ଯେତିକି ପୁଅଟିଏ ହେଲେ ଥାଏ। ସତରେ ଝିଅ ପୁଅ ଭିତରେ ବହୁତ ପାର୍ଥକ୍ୟ। ଆଜ୍ଞା, ଆପଣମାନେ ଜାଣିଛନ୍ତି ପ୍ରକୃତରେ ଝିଅ ପୁଅ ଭିତରେ କିଛି ବି ଫରକ ନାହିଁ। ଫରକ ଅଛି ଏହିସବୁ ନିୟମରେ। ଯଦି ଏହି ନିୟମରେ କିଛି ବି ପରିବର୍ତ୍ତନ ହୁଅନ୍ତା, ତାହେଲେ କେହି ପରିବାରରେ ଗୋଟେ ମାଆକୁ 9 ମାସ ଯାଏଁ ଚାତକ ଭଳି ଚାହିଁ ବସନ୍ତେନି କି ଭ୍ରୂଣ ହତ୍ୟା ବି ହୁଅନ୍ତାନି। ଏସବୁ ଆମେ ଜାଣି ଅଜଣା ହୋଇ ରହିଛୁ। ଆପଣମାନଙ୍କ ମତାମତ ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ ଓ ଅନ୍ୟମାନଙ୍କୁ ସେୟାର କରିବେ। ମୋର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।